ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମ ଘରକୁ ଏକ ନୂଆ ଅତିଥି ଭାବେ ଏଇ ଚଢ଼େଇ ଛୁଆଟି ଆସି ପହଞ୍ଚି ଯାଇଛି। ଦେଖନ୍ତୁ ଏ ଚଢ଼େଇଟି, ମାନେ ଆଜିର ଯୋଉ ପରିସ୍ଥିତି, ଯାହାକି ଯୋଉ ନେଟୱାର୍କ ଯୋଗୁଁ ଏଇ ଚଢ଼େଇ ମାନେ ପ୍ରାୟତଃ ଲୁପ୍ତ ପାଇବାରେ ଲାଗିଲେଣି। କିନ୍ତୁ ଏଇ ଚଢ଼େଇମାନଙ୍କୁ ଜୀବନ ରକ୍ଷା କରିବା ଆମମାନଙ୍କ ଦାୟିତ୍ୱ। କେମିତି ଏମାନଙ୍କୁ ରଖାଯିବ? ଏ ମରିଯିବ, ମରିଯିବ। କିନ୍ତୁ ଚଢ଼େଇଟା ଏଇ ଘରକୁ ଯେଉଁ ଆମର ଆସିଛି, ତ ଆକୁ ଆମେ ସୁରକ୍ଷା ଦେବା ପାଇଁ ମୁଁ ଏଇ ଜନ୍ତାଟିକୁ ନେଲି। ଜନ୍ତାଟି ନେବେ ସାହାଯ୍ୟ, ଜନ୍ତାର ସାହାଯ୍ୟ ନେଲି। ଯେହେତୁ ରାତ୍ରିର ସମୟ, ମାନେ ବିଲେଇ ଫିଲେଇ କାଳେ ଖାଇଯିବେ, ସେଥିପାଇଁ ମୁଁ ଆକୁ ଏଇ ଜନ୍ତା ଭିତରେ ରଖିଛି। ସକାଳ ପାଇଲେ ଆକୁ ମୁଁ ବାହାରକୁ ନେଇକି ଛାଡ଼ିଦେବି। କିନ୍ତୁ ଏମାନଙ୍କର ସୁରକ୍ଷା ହେଲା ଆମ ଦାୟିତ୍ୱ। ପରିବେଶକୁ ସନ୍ତୁଳନ ରକ୍ଷା କରନ୍ତି ଏମାନେ, କାରଣ ଯେଉଁ ସବୁ ଖାଦ୍ୟର ଯେଉଁ ଅବଶିଷ୍ଟାଂଶ ଏମାନେ ଖାଇଥାନ୍ତି। କିନ୍ତୁ ଆଉ ଗୋଟିଏ 5-10 ବର୍ଷ ଗଲାବେଳକୁ ଏମାନଙ୍କର ସ୍ଥିତି ଆଉ ପୃଥିବୀ ପୃଷ୍ଠରେ ରହିବନି, କାହିଁକି ନା ଯେଉଁ ପ୍ରକାର ନେଟୱାର୍କର ପରିସ୍ଥିତି ରହିଛି, ଏମାନଙ୍କର ପ୍ରାୟତଃ ଅଣ୍ଡା ଗୁଡ଼ିକ ନଷ୍ଟ ହୋଇଯାଏ। ଏବଂ ଆପଣମାନେ ଲକ୍ଷ୍ୟ କରିଥିବେ, ଏବେକାର ସମୟରେ ନଡ଼ିଆ ଗଛରେ ନଡ଼ିଆ ମଧ୍ୟ ଆସେ ନାହିଁ। ଲୋପ ହେବାରେ ଲାଗିଲାଣି। ଆକୁ ସୁରକ୍ଷା ଦେବା ପାଇଁ ମୁଁ ଆଜି ଯନ୍ତ୍ର ବ୍ୟବହାର କରିଛି। ଦେଖନ୍ତୁ, ଏ ରାତି ପାଇଲା ପରେ ମୁଁ ୟାକୁ ଛାଡ଼ିଦେବି। କିନ୍ତୁ ଏବେ ଛାଡ଼ିଲେ କୌଣସି କୁକୁର କିମ୍ବା ବିଲେଇ ୟାକୁ ଖାଇଯିବେ। ସେଥିପାଇଁ ୟାକୁ ସୁରକ୍ଷିତ ଭାବେ ମୁଁ ସକାଳୁ ୟାକୁ ଛାଡ଼ିଦେବି। ଯେହେତୁ ଖୁସି ଲାଗିଲା, ୟାର ଜୀବନଟି ମୁଁ ଆଜି ବଞ୍ଚେଇ ଦେଇଛି। ଦେଖନ୍ତୁ, ଆକୁ ମଧ୍ୟ ଏବେ ରାତିରେ ଆକୁ କିଛି ଖୁଦ ଫୁଦ ଦେବି। ରାତ୍ରି ସମୟରେ ତ ଏମାନେ କିଛି ଖାଇନଥାନ୍ତି, ସକାଳ ହେଲେ ଖାଦ୍ୟ ଅନ୍ୱେଷଣରେ ସକାଳୁ ବାହାରି ପଡ଼ନ୍ତି। ଚଢ଼େଇଟି ଦେଖିପାରୁଥିବେ। ଆପଣଙ୍କ ଅଞ୍ଚଳରେ ଏଇ ଚଢ଼େଇକି କ'ଣ କୁହାଯାଏ, ମୋତେ ଟିକେ କମେଣ୍ଟ ମାଧ୍ୟମରେ, କମେଣ୍ଟ ସାହାଯ୍ୟରେ ମୋତେ ଟିକେ କହିଦେବେ। ହେଲା, ଯଦି ମୁଁ କିଛି ଭୁଲ କରିଛି ମଧ୍ୟ କମେଣ୍ଟ ମାଧ୍ୟମରେ ଜଣେଇଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।